ଆପଣ ଆର୍ମି ଅଗ୍ନିବୀରରେ ଯୋଗ ଦେଉଛନ୍ତି କି? ଯଦି ଆପଣ ଅଗ୍ନିବୀରରେ ଯୋଗ ଦେଉଛନ୍ତି, ଆପଣ ରନିଙ୍ଗ ପାଇଁ ଚିନ୍ତିତ କି? ଯଦି ଆପଣ ଚିନ୍ତିତ, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକି ନା ଆପଣଙ୍କ ମାନଙ୍କ ପାଇଁ ଆମେ ଏଇ ଡିଫେନ୍ସ ଗ୍ରୁପ୍ ତରଫରୁ ଏକ ଆର୍ମି ରନିଙ୍ଗ ଭିଡ଼ିଓ ଆଣିଆସୁଅଛୁ। ଯଦି ଆପଣମାନଙ୍କର କିଛି ଅସୁବିଧା ଥିବ ରନିଙ୍ଗ ପାଇଁ, ତାହେଲେ ଆପଣ ଭଲ ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ, କେଉଁଭଳି ଭାବରେ ପିଲାମାନେ ସବୁ ରନିଙ୍ଗ ମାରୁଛନ୍ତି। ଆମେ ଏଇ ଡିଫେନ୍ସ ଗ୍ରୁପ୍ ତରଫରୁ ଭିଡ଼ିଓଟିକୁ ବହୁ କଷ୍ଟରେ ଆପଣମାନଙ୍କ ପାଇଁ କଲେକ୍ଟ କରିଛୁ। ଏଇ ଭିଡ଼ିଓରେ ଆପଣମାନେ ଦେଖୁଥିବେ ପିଲାମାନେ କେଉଁଭଳି ଭାବରେ ରନିଙ୍ଗ ମାରୁଛନ୍ତି। ମୁଁ ପ୍ରଭାତ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ଡିଫେନ୍ସ ଗ୍ରୁପ୍ର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ବହୁତ ସଂଖ୍ୟାରେ ଏଇ ଆର୍ମି ରାଲିରେ ଯୋଗ ଦିଅନ୍ତୁ, ଆଉ ଆପଣ ବହୁତ ସଂଖ୍ୟାରେ କ୍ୱାଲିଫାଇ କରନ୍ତୁ। କ୍ୱାଲିଫାଇ କରି ଆପଣଙ୍କୁ ଆମ ଚ୍ୟାଲେଞ୍ଜକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଆସନ୍ତୁ ଏଇ ଦେଖିବାକୁ, ଆପଣ ଏଇ ସ୍କ୍ରିନ୍ ଉପରେ ଯେଉଁ ଚାଲୁଛି ଭିଡ଼ିଓ ଦେଖନ୍ତୁ, କେଉଁଭଳି ଭାବରେ ପିଲା ରନିଙ୍ଗ ମାରୁଛନ୍ତି, ଆପଣ କେଉଁଭଳି ଭାବରେ ଆପଣଙ୍କ ରନିଙ୍ଗ ମାରିଲେ ଆପଣଙ୍କ ରନିଙ୍ଗ କ୍ଲିୟର ହେବ, ସେଇଭଳି ଭାବରେ ଆପଣ ତା'ର ପ୍ରାକ୍ଟିସ୍ ନିଶ୍ଚିନ୍ତ ଭାବରେ ଭଲ ଭାବରେ ଆପଣ ପ୍ରିପାରେସନ୍ କରନ୍ତୁ। କାହିଁକି ନା ଆମ ଓଡ଼ିଶାରେ ବର୍ତ୍ତମାନ ବି ରାଲି ଚାଲୁଅଛି, ଅଲ୍ ଇଣ୍ଡିଆରେ ବି ଚାଲୁଅଛି। ଆମର ବର୍ତ୍ତମାନ ଓଡ଼ିଶାର ସମ୍ବଲପୁରଠି ରାଲି ଚାଲିଅଛି। ଏଇ ରାଲି ବର୍ତ୍ତମାନ ଆମର ଦୁଇଟା ସେକ୍ସନରେ ଓଡ଼ିଶାରେ ହେବ। ଆମର ବର୍ତ୍ତମାନ ସମ୍ବଲପୁରରେ ଚାଲୁଛି, ତାହାପରେ ଆମର କଟକାରର ଚାଲିବ ଗୋପବନ୍ଧୁ ଷ୍ଟାଡ଼ିୟମ ପାରାଦୀପ ଠାରେ। ସେଠି ଆମର ବହୁ ସଂଖ୍ୟାରେ ପିଲା ଯୋଗଦେବେ, ଆଉ ଆମର ବି ଏଇ ଡିଫେନ୍ସ ଗ୍ରୁପ୍ ତରଫରୁ ସମସ୍ତ ଡିଫେନ୍ସ ଭାଇ ଭଉଣୀମାନଙ୍କୁ ଆମ ଏଇ ଚ୍ୟାଲେଞ୍ଜ ତରଫରୁ ସ୍ୱାଗତ ଜଣାଇବୁ, ଯିଏକି ସେମାନେ କ୍ୱାଲିଫାଇ କରିକିରି ଆମ ଚ୍ୟାଲେଞ୍ଜରେ କମେଣ୍ଟ କରିବେ। ଆସନ୍ତୁ, ବର୍ତ୍ତମାନ ସୁଦ୍ଧା 2 ରାଉଣ୍ଡ ପିଲାମାନେ କଭର କରିସାରିଲେଣି, 2 ମିନିଟ୍ 29 ସେକେଣ୍ଡରେ ବର୍ତ୍ତମାନ କଭର କରିସାରିଲେଣି। ଦେଖନ୍ତୁ ଆଗରେ 2ଟି ପିଲା ଯେଉଁ ରନିଙ୍ଗ କରୁଛନ୍ତି, ବହୁତ ଭଲ ଭାବରେ ସେମାନେ ଏଇ ଗ୍ରାଉଣ୍ଡରେ ରନିଙ୍ଗ କରୁଛନ୍ତି। ବହୁତ ସଂଖ୍ୟାରେ ପିଲା ବି ପଛେ ପଛ ଲାଗିକିରି ରନିଙ୍ଗ ଚାଲୁ ରଖିଛନ୍ତି। ସେଇଭଳି ଭାବରେ ଯଦି ଆମେ ଦେଖିବା, ସମସ୍ତ ପିଲା ଏଇଭଳି ଭାବରେ ରନିଙ୍ଗ ଇଏ କରିବେ, ବହୁତ ସଂଖ୍ୟାରେ ସେମାନେ କ୍ୱାଲିଫାଇ କରିବେ। ଆପଣମାନେ ବି ଏଇ ଭିଡ଼ିଓରୁ କିଛି ଜିନିଷ ନିଶ୍ଚିନ୍ତ ଶିକ୍ଷାକୁ ଆପଣଙ୍କୁ ମିଳିବ। ଆମେ ବହୁ କଷ୍ଟରେ ଏ ଭିଡ଼ିଓଟିକୁ ଆପଣଙ୍କ ପାଇଁ କଲେକ୍ଟ କରିକିରି ଆଜି ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ ଡିଫେନ୍ସ ଗ୍ରୁପ୍ରେ ଆଣି ଆସିଛୁ। ଦେଖନ୍ତୁ 2ଟି ପିଲା ବହୁତ ବଢ଼ିଆ ଭାବରେ ସେମାନେ ରନିଙ୍ଗକୁ 2 ଜଣ ଯାକ କଭର କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବି 3 ରାଉଣ୍ଡ ତାଙ୍କର କଭର ହୋଇନି, ଯିଏକି 2 ରାଉଣ୍ଡ କଭର ସରିଯାଇଛି। 3 ରାଉଣ୍ଡ ଚାଲୁଅଛି, 3 ମିନିଟ୍ 34 ସେକେଣ୍ଡର ବର୍ତ୍ତମାନ ସୁଦ୍ଧା ତାଙ୍କର ହୋଇଗଲାଣି। 3 ମିନିଟ୍ 40 ସେକେଣ୍ଡ, 3 ମିନିଟ୍ 43 ସେକେଣ୍ଡ, ବହୁତ ବଢ଼ିଆ ରନିଙ୍ଗ 2 ଜଣଙ୍କର ମଧ୍ୟରେ ଚାଲୁଛି। ଦେଖାଯାଉ କେତେ ମିନିଟ୍ ଭିତରେ ଏଇ ରନିଙ୍ଗକୁ ସିଏ କଭର କରୁଛନ୍ତି, ଓ କେତେ ପିଲାଙ୍କୁ ବର୍ତ୍ତମାନ ସୁଦ୍ଧା ବି ଆମେ ଜାଣିନେ କେତେ ପିଲାଙ୍କୁ ସେମାନେ କାଉଣ୍ଟିଂ କରି ରଖୁଛନ୍ତି। ଆସନ୍ତୁ, ବର୍ତ୍ତମାନ 4 ମିନିଟ୍ 5 ସେକେଣ୍ଡରେ ବର୍ତ୍ତମାନ 3 ରାଉଣ୍ଡ କମ୍ପ୍ଲିଟ୍ ହୋଇଯାଇଛି ଏଇ ପିଲାମାନଙ୍କର, ଆଉ 1 ରାଉଣ୍ଡ ଲାଷ୍ଟ ରାଉଣ୍ଡ। ବହୁତ ସଂଖ୍ୟାରେ ପିଲାମାନେ ରନିଙ୍ଗ କଣ୍ଟିନ୍ୟୁ ଚାଲି ରଖିଛନ୍ତି, ବହୁତ ବଢ଼ିଆ ଭାବରେ ରନିଙ୍ଗକୁ ଏମାନେ କଭର କରୁଛନ୍ତି। ଦେଖାଯାଉ ବର୍ତ୍ତମାନ 4 ମିନିଟ୍ 25 ସେକେଣ୍ଡ ହୋଇଗଲାଣି। ଦେଖନ୍ତୁ ଆଉ 200 ମିଟର ରନିଙ୍ଗ ବର୍ତ୍ତମାନ ଆଉ ଅଛି ତାଙ୍କର କଭର କରିବାକୁ। ଦେଖାଯାଉ କେତେ ମିନିଟ୍ରେ ଆଉ ପହଞ୍ଚୁଛନ୍ତି ଏମାନେ। ବହୁତ ବଢ଼ିଆ ଭାବରେ ଏମାନେ ରନିଙ୍ଗ କରୁଛନ୍ତି। ଆପଣମାନେ ବି ଏଇଠି ଭାବନ୍ତୁ ଆପଣଙ୍କୁ କେତେ ମିନିଟ୍ରେ ଏ ରନିଙ୍ଗକୁ କଭର କରିବାକୁ ପଡ଼ିବ। ବର୍ତ୍ତମାନ 4 ମିନିଟ୍ 48 ସେକେଣ୍ଡ, 4 ମିନିଟ୍ 50 ସେକେଣ୍ଡ, 4 ମିନିଟ୍ 54 ସେକେଣ୍ଡ, 4 ମିନିଟ୍ 56 ସେକେଣ୍ଡ ହୋଇଗଲାଣି।
ଅଣ୍ଡର ଫାଇଭର ଅନର ଭାବରେ ପ୍ରାୟ କେହି ଏଇ ଗ୍ରାଉଣ୍ଡରେ ଏଇ ରାଉଣ୍ଡରେ ନାହାନ୍ତି, କାହିଁକି ନା 5 ମିନିଟ୍ 5 ସେକେଣ୍ଡ ହେଇଗଲାଣି। ଏଇ ପିଲାଟି ଫାଷ୍ଟ ଆସିକିରି ଆସିଛନ୍ତି ଆଗରେ। ବର୍ତ୍ତମାନ ଦେଖନ୍ତୁ 4 ମିନିଟ୍ 13 ସେକେଣ୍ଡ, 4 ମିନିଟ୍ 15 ସେକେଣ୍ଡ, 4 ମିନିଟ୍ 16 ସେକେଣ୍ଡ, 4 ମିନିଟ୍ 20 ସେକେଣ୍ଡ, 4 ମିନିଟ୍ 25 ସେକେଣ୍ଡରେ ପ୍ରଥମ ପିଲା ଯିଏକି କଭର କଲା, 4 ମିନିଟ୍ 28 ସେକେଣ୍ଡ ଦ୍ୱିତୀୟ ପିଲା, 4 ମିନିଟ୍ 31 ସେକେଣ୍ଡ ତୃତୀୟ ପିଲା, 4 ମିନିଟ୍ 34, 4 ମିନିଟ୍ 35, 4 ମିନିଟ୍ 36, 4 ମିନିଟ୍ 37, 4 ମିନିଟ୍ 38। ବହୁତ ବଢ଼ିଆ ଟାଇମିଂ ବର୍ତ୍ତମାନ ସୁଦ୍ଧା ରଖୁଛି, ଆପଣମାନଙ୍କୁ କହିଦେଉଛି। ଏଇ ଭିଡ଼ିଓଟି ଆମେ ଉତ୍ତରାଖଣ୍ଡ ଠାରୁ ଏଇ ଭିଡ଼ିଓଟି କଲେକ୍ଟ କରିଥିଲୁ। ଆମର ଜଣେ ସାଙ୍ଗ ଏଇ ଭିଡ଼ିଓଟିକି କଲେକ୍ଟ